ଚଳଚଞ୍ଚଳ ହୋଇଉଠିଛି ପୁରା ଦେଶ। ପୁରା ପରିବେଶ ଏବେ ରାମମୟ। ଆଉ ମାତ୍ର କିଛି ଦିନର ଅପେକ୍ଷା। ଜାନୁଆରୀ 22 ରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଦିବ୍ୟ ମନ୍ଦିର। ଭବ୍ୟ ମନ୍ଦିରରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଭଗବାନଙ୍କର ଶିଶୁ ବେଳର ମୂର୍ତ୍ତି ମଧ୍ୟ ଚୟନ କରାଯାଇଛି। ପ୍ରଭୁ ହନୁମାନଙ୍କ ଅଞ୍ଚଳ କର୍ଣ୍ଣାଟକ ନିବାସୀ ଅରୁଣ ଯୋଗୀରାଜ ପ୍ରଭୁ ରାମଙ୍କର ବାଲ୍ୟବେଳର ମୂର୍ତ୍ତି ତିଆରି କରିଛନ୍ତି। ଅଯୋଧ୍ୟା ମନ୍ଦିର ପାଇଁ ରାମଲାଲାଙ୍କର ଶ୍ୟାମଳ ରଙ୍ଗର ଏକ ମୂର୍ତ୍ତି ଚୟନ କରାଯାଇଛି। 22 ଜାନୁଆରୀରେ ଏହି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। 51 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିରେ ପ୍ରଭୁ ରାମ ଠିଆ ହେବା ଅବସ୍ଥାରେ ଅଛନ୍ତି। ଏଠାରେ ରାମଲାଲାଙ୍କ 5 ବର୍ଷର ବାଲ୍ୟ ରୂପ ଦେଖାଯାଇଛି। ମୂର୍ତ୍ତିଟିରେ ପ୍ରଭୁ ଏକ ଧନୁ ଏବଂ ତୀର ଦ୍ୱାରା ସଜ୍ଜିତ ହୋଇଛନ୍ତି। ମୂର୍ତ୍ତି ତିଆରିରେ କର୍ଣ୍ଣାଟକର କୃଷ୍ଣ ପଥର ବ୍ୟବହାର କରାଯାଇଛି। ସେହି ପଥରଗୁଡ଼ିକ ଉଡୁପିରୁ ଅଣାଯାଇଥିଲା। ସବୁଠାରୁ ବିଶେଷ କଥା ହେଉଛି ମୈସୁର ଶିଳ୍ପୀ ଅରୁଣ ଯୋଗୀରାଜ ରାମଲାଲାଙ୍କର ଏହି ପ୍ରତିମା ତିଆରି କରିଛନ୍ତି। ଶ୍ରେଷ୍ଠ 3 ମୂର୍ତ୍ତିକାରଙ୍କ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟରୁ ତାଙ୍କ ପ୍ରତିମୂର୍ତ୍ତିକୁ ଚୟନ କରାଯାଇଥିଲା। ଯେବେଠାରୁ ତାଙ୍କ ନାଁ ସାମ୍ନାକୁ ଆସିଛି, ଲୋକମାନେ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମୈସୁର ବାସିନ୍ଦା ଅରୁଣ ଯୋଗୀରାଜ 6 ମାସ ମଧ୍ୟରେ ରାମଲାଲାଙ୍କର ବାଲ୍ୟ ରୂପ ପ୍ରସ୍ତୁତ କରିଛନ୍ତି। ଏ ନେଇ ଯୋଗୀରାଜ କହିଛନ୍ତି, ଏକ ଏପରି ମୂର୍ତ୍ତି ତିଆରି କରିବାର ଥିଲା ଯାହାକୁ ଦେଖି ସେହି ମୂର୍ତ୍ତିରେ ଭଗବାନ ରାମଙ୍କର ଦିବ୍ୟତାର ଅନୁଭବ କରିପାରିବେ ଲୋକେ। 2008ରେ ଚାକିରି ଛାଡ଼ିବା ପରେ ଅରୁଣ ଯୋଗୀରାଜ ତାଙ୍କ କୌଳିକ ବୃତ୍ତିକୁ ଆଗକୁ ବଢ଼ାଇବାକୁ ଯାଇ ମୂର୍ତ୍ତି ତିଆରି କରିବା କାମ ଆରମ୍ଭ କରିଥିଲେ। ଅରୁଣ ତାଙ୍କ ଜେଜେବାପା ଏବଂ ପିତାଙ୍କଠାରୁ ମୂର୍ତ୍ତି ତିଆରି କାମ ଶିଖିଥିଲେ। ଅରୁଣ ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ମୂର୍ତ୍ତି ତିଆରି କରିଛନ୍ତି। ଦେବୀ ଦେବତାଙ୍କ ବ୍ୟତୀତ ସେ ଗାନ୍ଧୀ, ଆମ୍ବେଦକର ଏବଂ ବାଜପେୟୀଙ୍କ ଭଳି ନେତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। କେଦାରନାଥରେ ସ୍ଥାପିତ ଆଦି ଶଙ୍କରାଚାର୍ଯ୍ୟ ପ୍ରତିମୂର୍ତ୍ତି ଏବଂ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ସ୍ଥାପିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଅରୁଣ ଯୋଗୀରାଜ ତିଆରି କରିଛନ୍ତି। ନେତାଜୀଙ୍କ ପ୍ରତିମୂର୍ତ୍ତି ତିଆରି କରିଥିବା ବେଳେ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ତାଙ୍କ ପ୍ରଶଂସା କରିଥିଲେ। ତାଙ୍କର ଏହି ସୁନ୍ଦର ମୂର୍ତ୍ତି ପାଇଁ ସେ ଦେଶ ତଥା ବିଦେଶରେ ଅନେକ ସମ୍ମାନ ମଧ୍ୟ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।